ବେଆଇନ ମଦଭାଟିରେ ଚଢ଼ାଉ ଜଣେ ଗିରଫ ବିପୁଳ ପରିମାଣର ମହୁଲ ଗୁଡ଼ ପୋଚ ନଷ୍ଟ ମଦମୁକ୍ତ ଅଞ୍ଚଳ କରିବାକୁ ପୋଲିସ ପକ୍ଷରୁ ପ୍ରୟାସ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ପକ୍ଷରୁ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳର ବେଆଇନ ମଦଭାଟି ଉପରେ ଅତର୍କିତ ଚଢ଼ଉ ହୋଇଛି ବେଆଇନ କାରବାରରେ ଜଡ଼ିତ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ସହ ବହୁ ପରିମାଣର ମହୁଲ ଓ ଗୁଡ଼ପୋଚ ନଷ୍ଟ କରାଯାଇଥିବା ବେଳେ ବ୍ୟବହୃତ ସରଞ୍ଜାମ ଜବତ କରାଯାଇଛି ସୂଚନା ଅନୁଯାୟୀ ଉକ୍ତ ଅଞ୍ଚଳରେ ଚୋରା ଦେଶୀ ମଦ ରନ୍ଧା ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଶୀପୁର ଥାନାଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଏକାଧିକ ଗ୍ରାମରେ ଚଢାଉ କରିଥିଲେ ପ୍ରକାଶ ଥାଉ କି କିଛି ଦିନ ଧରି ଅଞ୍ଚଳରେ ଏକାଧିକ ବେଆଇନ ବାଟିରୁ ବିପୁଳ ପରିମାଣର ମଦ ପ୍ରସ୍ତୁତ କରି ସୀମାନ୍ତ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି କଳାହାଣ୍ଡିର ବିଭିନ୍ନ ଗ୍ରାମରେ ଅବୈଧ ଭାବେ କାରବାର କରିଆସୁଥିଲେ ଉକ୍ତ ଖବରକୁ ଭିତ୍ତି କରି ଚଳିତ ମାସ ପ୍ରଥମ ସପ୍ତାହରେ ଏକ ଚଢ଼ାଉ କରିଥିବା ବେଳେ ପୁଣି ଖବର ପାଇ କାଶୀପୁର ଥାନା ପକ୍ଷରୁ ଚଢ଼ାଉ କରାଯାଇଛି ଏଥିରେ ମଦ ରାନ୍ଧିବା ପାଇଁ ପ୍ରସ୍ତୁତ ଥିବା ଦୁଇହଜାର ପାଞ୍ଚଶହ କେଜିର ମହୁଲ ଓ ଗୁଡ଼ପୋଚାକୁ ପୋଲିସ ନଷ୍ଟ କରିଥିବା ବେଳେ ଉକ୍ତ କାରବାରରେ ସଂପୃକ୍ତ ଜଣଙ୍କୁ ପୁଲିସ୍ ଗିରଫ କରି सरंजाम सब जबत करोर्ट चलाण करी निर्वाचन को दृष्टि रखी पेट्रोलिंग व्यवस्था व्यापक काशीपुर को मदमुक्त करने थाना अधिकारी सूर्यप्रकाश नायक प्रकाश कर रिपोर्ट लाटेस्ट खबर लाइक सेयार सब्सक्रबलो कर फेसबुक यूट्यूब ट्विटर पेज को